ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଭଲରେ ଥିବ। ସେମିତି ଭଲରେ ଥାଅ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି 25 ତାରିଖ। ଆଜିକା ଦିନଟାରେ ବି ଗାଡ଼ି ରନିଂ ହେଇଛି ଆମର। ଡ୍ୟୁଟି କରତେ ହିଁ ହେଉଛି ଆଜି। ତ ଛୁଟି ଛୁଟି କହିକି ତ ତେବେ ହେଲେ ବି ଗାଡ଼ି ରନିଂ ହେଇଛି, ଡ୍ୟୁଟିରେ ଅଛେ। ତ ମୁଁ ବି ଡ୍ୟୁଟିରେ ଅଛି। ସାଙ୍ଗମାନେ, ମୁଁ ଗୋଟେ ପର୍ଯ୍ୟନ୍ତ ଗାଡ଼ି ଚଲେଇଲି, ତାପରେ ଆଉ ଜଣେ ଡ୍ରାଇଭର ଚଲାଉଛି, ତ ସେଥିଲାଗି ମୁଁ ବି ପଳେଇ ଆସିଛି ବୁଲତେ। ତ ସେଇ ଖୁସିରେ ଟିକେ ମୁଁ ବି ଏଇଠି ଓହ୍ଲେଇ ଯାଇକି ଟିକେ ଭିଡ଼ିଓଟା ବନେଇ ଦେଉଛି। ଆଉ ଗାଡ଼ି ସେପଟେ ଲୋଡ଼ ହେଉଛି, ଏଇଟା ଦେଖାଯାଉଛି। ତ ମୁଁ ଏଇଠି ଛିଡ଼ା ହେଇଛି। ସାଙ୍ଗମାନେ, ଦେଖ କେତେ ତଳ। ସାଙ୍ଗମାନେ, ଦେଖିପାରୁଥିବ କେତେ ତଳ ଦେଖାଯାଉଛି। ତ ବହୁତ ଉପରକୁ ଆମେ ଆସିଛେ। ଉପରୁ ପୁରା ଘରଗା କିଛି ବି ଦେଖାଯାଉନି। ଦେଖିପାରୁଥିବ, 10 ଚକା ଗାଡ଼ିଟା ଏବେ ଲୋଡ଼ ନେଇକି ଓହ୍ଲଉଛି। ଭାଇ, ଏତେ ଉପରକୁ 12 ଚକା ବି ନେଇ ଆସନ୍, ପୁରା ଓଭରଲୋଡ଼ କରିକି ନେଇକି ଓହ୍ଲାନ୍। ଭାଇ, ବହୁତ ରିସ୍କ। ଦେଖନ୍ତୁ, 10 ଚକାଟା ଗୋଟେ ଲୋଡ଼ ନେଇକି ଏବେ ଓହ୍ଲଉଛି। ତାଠୁ ଆମେ ତ ଏଇଠି ଅଛେ, ତାଠୁ ଆହୁରି ଉପରକୁ ବି ଆହୁରି ଯାଏ। ତ ଏଇଟା ଆମ ଗାଡ଼ିଟା ଆସୁଛି, ସେଇଠି ଆମ ଗାଡ଼ି ଲୋଡ଼ ହେଉଛି ଗୋଟେ। ତ ଯିବା ଏବେ ଗାଡ଼ି ପାଖକୁ। ତ ଗାଡ଼ିଟା ଆସୁ, ଟିକେ ପହଞ୍ଚିଯାଉ। ସାଙ୍ଗମାନେ, ରାସ୍ତାରେ ଯଦି ପାଣି ନ ଢାଳା ହେଇଛି ନା, ତ ଏଇ ଏମିତି ଧୂଳି, ପୁରା ରାସ୍ତା ବି ଦେଖାଯିବନି, ବହୁତ ଧୂଳି। ସାଙ୍ଗମାନେ, ଏଇଟା ଆମ କୁଆଁରୀ। ଏଇଟା ଗୋଟେ ଗାଡ଼ି ଛିଡ଼ା ହେଇଛି। ତ ସେଠି ଆଉ ଗୋଟେ ଗାଡ଼ି ମାଟି ଲୋଡ଼ ହେଉଛି ରାସ୍ତାରେ, ରାସ୍ତା ସାଇଡ଼୍ରେ। ତ ସେ ରାସ୍ତାରେ ଛିଡ଼ା ହେଇକି ଲୋଡ଼ କରୁଛି। ସାଙ୍ଗମାନେ, ଆଜି ପେଟୁ ଭାଇ ପୁରା ଏସି ଗାଡ଼ିଟା ଚଲେଇକି ଆଉ ପୁରା ବହୁତ ଖୁସି ତାର ଆଜି। ତାହେଲେ ଦେଖ କେମିତି ଦେଖାଯାଉଛି, ପୁରା ବହୁତ ତଳ। ଗାଡ଼ି ଯଦି ଓଲଟିକି ପଡ଼ିଛି ନା ତଳ, ତ ଗାଡ଼ିର ଆଉ ଅବସ୍ଥା କିଛି ରହିଥିବନି, ପୁରା ଚେପା। ତ ଯିବା ଏବେ, କେଉଁଠି ଖାଲି ହେଉଛି ଦେଖେଇବି। ଦୁଇ ଜାଗାରେ ଲୋଡ଼ ହେଉଛି ସାଙ୍ଗମାନେ ମାଟି। ଏଠି ଯେ ଲୋଡ଼ ହେଉଛି, ଏଠି ଦୁଇଟା ଗାଡ଼ି ଆଉ ଉପରେ ଦୁଇଟା ଗାଡ଼ି, ସେମିତିକି ଚାରିଟା ଗାଡ଼ି ମାଟିରେ ଆଜି ଚାଲିଥିଲା ଦିନ ସାରା। ହଁ, ଚାଲ ଦେଖେଇବି। ଭାଇ, ଯେଉଁଠି ଖାଲି ହେଉଛି ନା, ତ ବହୁତ ରିକ୍ସ। ଏମିତି ଜାଗାରେ ମାଟି ଖାଲି ହେଉଛି। ତାପରେ ମୁଁ ଲେଫ୍ଟ ସାଇଡ଼ରେ ବସିକି ଭିଡ଼ିଓ କରୁଛି। ତ ମୁଁ ଆଜି ହେଲ୍ପର ହେଇଯାଇଛି କିଛି ସମୟ ଲାଗି। ନନ୍ଦୁ ଭାଇ ଚଲାଉଛି, ମୁଁ ବସିଛି। ଆଉ ଏଇ ଦେଖ, ନନ୍ଦୁ ଭାଇ ଚଲାଉଛି। ତାମାନେ ଏଇଠି ମାଟି ଅନଲୋଡ଼ିଂ ହେଉଛି। ଖାଲି କରି ସାରିଛି ବୋଧେ, ସେଇ ଲାଗି ସେ ନେଇକି ଆସୁଛି। ଆଉ ଗୋଟେ ଗାଡ଼ି ଆସିଗଲା, ସେ ଲଗାଉଛି ଦେଇ। ସେ ଖାଲି କରି ସାରିଲା ପରେ ଆହୁରି ଗାଡ଼ି ଆସିବ। ଆଉ ତ ଦେଖ ସେ ରାସ୍ତାରେ କେମିତି ବୁଲଉଛି। ସାଙ୍ଗମାନେ, ଗୋଟେ ସେ ଟେପର, ତେବେ ହେଲେ ବି ବହୁତ ରିକ୍ସରେ ଆମେ ଖାଲି କରୁଛେ। କାରଣ ଡୋଜର ବି ଅଛି, ଯେତିକି ଖାଲି ହେଉଛି ସେ ସବୁ ପେଲିକି ତଳକୁ ଓହ୍ଲେଇ ଦେଉଛି। ଏମାନେ ଦେଖୁଛ ତ କେତେ ତଳ ଦେଖାଯାଉଛି। ଏଇ ପାଖଟାରେ ହିଁ ଆମ ଗାଡ଼ି ଗୋଟେ ଉଲ୍ଟି ଥିଲା। ତ ଏମିତି ମାଟି ହିଁ ଖାଲି କରୁଥିଲା ବେଳେ ଉଲ୍ଟି ଥିଲା। ଆଉ ତ ସେଥିଲାଗି ଟିକେ ଦେଖି ଚାହିଁକି ଏବେ ଖାଲି ହେଉଛି। ଆଉ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତେବେ ହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।